ମୁଁ 15 ତାରିଖରୁ ମେସେଜ ଲେଖି ସାରିଲାଣି, ପରେ ବି କିଛି କିଛି କମ୍ପ୍ଲେନ୍ ଦେଉନାହାନ୍ତି, କିଛି କରୁନାହାନ୍ତି। 4-5 ଦିନ ହେଲାଣି ମୋ ପୁଅ କୁଆଡ଼େ ପଳେଇଲାଣି, ତାକୁ କିଏ ନେଇଯାଇଛି କି କ'ଣ? କୁଆଡ଼େ ଗଲା ଶୁଭମ? ଶୁଭମ କୁଆଡ଼େ ପଳେଇ ଗଲା ନା ଶୁଭମକୁ କିଏ ଅପହରଣ କରିଛି? ରାଜଧାନୀର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର ଇଞ୍ଜିନିୟରିଂ ଛାତ୍ର ସ୍ୱସ୍ତିକ ସାସୋ ଦାସ ଓରଫ ଶୁଭମ। ଶୁଭମ 5 ଦିନ ହେବ ଅପହରଣ ହେବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହା ଭିତରେ 5 ଦିନ ବିତିଯାଇ ଆଜି 6 ଦିନ ବିତିଲା। ଶୁଭମ କୁଆଡ଼େ ଗଲା? ସେ ନିଜେ କୁଆଡ଼େ ପଳେଇ ଯାଇଛି କି ତାକୁ କିଏ ଘରୁ କୁଆଡ଼େ ଡାକି ନେଇଛି ନା କିଏ ତାକୁ ଅପହରଣ କରିଛି, ଏ ବିଷୟରେ ପୋଲିସ ପାଖରେ କିଛି ଖବର ନାହିଁ କି ପୋଲିସ ଏ ସମ୍ପର୍କରେ କିଛି ଜାଣିବାକୁ ଚେଷ୍ଟା କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା କଥା, ଶୁଭମ ପାଠ ପଢୁଥିବା ସମୟରେ ଶୁଭମର ଭଉଣୀ ଯେତେବେଳେ ଖାଇବାକୁ ଡାକିବାକୁ ଗଲା ସେତେବେଳେ ଶୁଭମ ଘରେ ନଥିଲା, ଆଉ ଶୁଭମର ଫୋନକୁ ରାତି 11 ଯାଏ ଫୋନ କଲେ ମଧ୍ୟ ତା ଫୋନ ଲାଗିନଥିଲା। ବହୁତ ଟାଇମ ହେଇଯାଇଥିଲା, ମୁଁ ଆଉ ଅପେକ୍ଷା କଲିନି, ସାଙ୍ଗେ ସାଙ୍ଗେ ସେଠୁ ସାଙ୍ଗେ ସାଙ୍ଗେ ପଳାଇଲି ଚନ୍ଦ୍ରଶେଖର ପୋଲିସ ଷ୍ଟେସନକୁ। ସେଠୁ ଯାଇ ଏଫଆଇଆର କପି ଦେଇକି ଆସିଲା ବେଳକୁ ସେ ଜଣେ ବେହେରାବୁ ଥିଲେ, ସିଏ ତାଙ୍କର ଲେଖି ରଖିଲେ, କିନ୍ତୁ ଦେଖିଲା ବେଳକୁ କିଛି କଲେନି। ତା ପରଦିନ ସେ ପୁଣି ଆଉ ଆମେ 15 ତାରିଖ ରାତି 10:30ରୁ 11 ଭିତରେ ଦେଇଥିଲୁ ନା ମ୍ୟାଡ଼ାମଙ୍କୁ ନା ଜାଣି, ସେ ତ ଗଲାବେଳକୁ ସେ ତାଙ୍କ ପଳାଇଲେ, ଆଉ ଜଣେ ସାର୍ ବେହେରାବୁ ଜଣେ କିଏ ଥିଲେ ସେ ତ କହିଲେ ଲେଖି ରଖିଲେ, ସେଠୁ ରଖିଲା ପରେ ଦେଖିଲା କିଛି ତ ଆକ୍ସନ୍ ନେଲେନି। ଆଉ ଆଇଏସି ଉପରେ ଦେଖାଗଲୁ, ସେମାନେ ସେଠି ସେଇ ସମୟରେ ତାଙ୍କ ସମୟରେ ମଧ୍ୟ DSP ଜଣେ ଥିଲେ କି ପାଲ ସାର୍, ସେ ମଧ୍ୟ କହିଲେ ଆମେ କରୁଛୁ ଇଏ କରୁଛୁ, ବର୍ତ୍ତମାନ ଶନିବାର ରବିବାର ଛୁଟି ପଡ଼ିଯାଉଛି, ତେଣୁ ଏ ଯେଉଁ TCR କ'ଣ ଆସି ହେବନି, ତେଣୁ ସେଟାକୁ ତାପରେ ଆମେ ଛୁଟି ଖୋଲିଲେ ଆଣିବୁ। ଆଣିଲା ପରେ ଚେକ୍ କରିବୁ, ଲାଷ୍ଟ କଲ୍ କେଉଁଠି ଆସିଥିଲା କ'ଣ ଚେକ୍ କରିବୁ, ତା ସହିତ କିଏ କଣ୍ଟାକ୍ଟ କରିଥିଲେ କ'ଣ କରିଥିଲେ ଆମେ ଚେକ୍ କରି କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମେ ପାଉନୁ, କିଛି ଆମ ଆକ୍ସନ୍ ନେଇନଥିଲା, କିଛି ଆମେ ଜାଣିପାରୁନୁ। ପିଲା ଏପର୍ଯ୍ୟନ୍ତ 6-7 ଦିନ ହେଲା କୁଆଡ଼େ ଗଲାଣି, ଆମେ କିଛି ଥରେ ଖବର ପାଇବାରୁ ତ ଏବେ ବିଶେଷ ଦେହ ଖରାପ ହେଲାଣି, ସେ ଖାଇ ପିଇ ପାରୁଛୁ। ପଡ଼ୋଶୀଙ୍କ କହିବା ଅନୁସାରେ ଶୁଭମର କୌଣସି ଖରାପ ଅଭ୍ୟାସ ନାହିଁ କି ସେ କୁଆଡ଼େ ବୁଲିବାକୁ ଯାଏ ନାହିଁ, ସବୁବେଳେ ସେ ପାଠପଢ଼ାରେ ଧ୍ୟାନ ଦେଇଥାଏ। ଶୁଭମକୁ ଅପହରଣ କରିବା ପଛରେ ତାର କୌଣସି ସାଙ୍ଗସାଥୀଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣା ଦିନ ଶୁଭମଙ୍କ ଭଉଣୀ ତାଙ୍କୁ ନ ପାଇବାରୁ ପଡ଼ୋଶୀଙ୍କୁ କହିଥିଲେ, ଆଉ ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ମାତ୍ର ଏହାପରେ 5 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ଘଟଣା ସମ୍ପର୍କରେ ଟେର୍ ପାଉନି ପୋଲିସ। ଆଜ୍ଞା, ମୁଁ ତାଙ୍କ ପଡ଼ିଶା ଘର ପିଲା, ମୁଁ ସେ ମୋ ସହିତ ମିଶାମିଶି ଘରେ ସବୁବେଳେ ଆସେ, ସେ ତାର କିଛି ନିଶା ଦ୍ରବ୍ୟ ଏଇସବୁ ନାହିଁ, ଭଲ ପିଲା, ଘରେ ଯେତେ ମମି ଡାଡ଼ି ତ କୁଆଡ଼େ ପଚାରେ ପଠାନ୍ତି ତାହେଲେ ସେ ବି ଯାଏ ନା, ତେଣୁକରି ତାକୁ କିଏ କିଡ଼ନାପ୍ କରିନେଇଛି, ତେଣୁକରି ଆମେ ଚାହୁଁଛୁ ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଟୋଟାଲି କେବେ କୁଆଡ଼େ ଯାଏନି, ଆମକୁ କିଛି ନ କହିକି ସେ କେବେ କୁଆଡ଼େ ଘରୁ ବି ବାହାରିନି, ମୁଁ ବରଂ କିଛି କହିନି, ଘରେ ନ ଜଣେଇକି ଯାଏ, କିନ୍ତୁ ସିଏ ମୋତେ ସବୁବେଳେ ଯେ ପଚାରିକି ଘରେ ଜଣେଇକି ଆସୁଛି ନା ନାହିଁ, କହିଲୁ ମମିକି, ସେ ସବୁବେଳେ ଯାହା ବି ହେଲେ ଯୁଆଡ଼େ ବି ଯିବ କହିକିନା ଯିବ, କିନ୍ତୁ ସେ ଏମିତି ନ କହିକିନା ସେ କେବେ ଯାଏନି, ଏମିତି ହଠାତ୍ କିନା କେହି ନଥିଲା ବେଳେ ସେଥିପାଇଁ ନା, ମୁଁ ତ ମୋ ରୁମ୍ରେ ପଢ଼ୁଥିଲି, ମୁଁ ଏବେ ଜାଣିନି ସେ ନା, ସେ ଫୋନ୍ଟା ଥିଲା ନା ଫୋନ୍ରେ କିଏ ଯଦି ଘରେ ପ୍ରାୟ ମୁଁ 6-7 ପର୍ଯ୍ୟନ୍ତ ଦେଖିଥିଲି, ତାପରେ ଦେନ୍ 7-8 ଭିତରେ ତାପରକୁ ନାହିଁ, ଆଉ ସନ୍ଧ୍ୟାରେ 20 ଦିନ ପୂର୍ବରୁ ଏକ ନାବାଳକକୁ ଅପହରଣ କରି ନେଇଯାଉଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। କୌଶଳ କ୍ରମେ ସେ ଖସି ପଳାଇ ଆସିଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ସେ ଘଟଣାରେ କିଏ ଅପହରଣ କରି ନେଇଥିଲା ସେ ସମ୍ପର୍କରେ ପୋଲିସ ବି କୌଣସି କଥା ଜାଣିବାକୁ ଚେଷ୍ଟା କରିନଥିଲା। ଏହି ଘଟଣାରେ ବି ପୋଲିସ ଖ୍ୟାମଖ୍ୟାଲି ନୀତି ଆପଣାଉଛି, ତେବେ ଆଗକୁ ଆଉ ଏକ ଅପହରଣ ଘଟଣା ଘଟିବା ପୂର୍ବରୁ ପୋଲିସ କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣା ଶତପଥୀଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।